କାହିଁକି ଜଣେ ମେଧାବୀ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ? କାହିଁକି ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ଗୁଣ୍ଡା? କାହିଁକି ପଟାମୁଣ୍ଡାଇର ଆଲୋକ ବେହେରାଙ୍କୁ ନ୍ୟାୟ ଦେଉନି ପୋଲିସ? କେନ୍ଦ୍ରାପଡ଼ା ପଟାମୁଣ୍ଡାଇ ଥାନା ଅନ୍ତର୍ଗତ ବଡ଼ମୋହନପୁର ପଞ୍ଚାୟତ ଦେଉଳି ଗାଁର ଗୌରାଙ୍ଗ ବେହେରାଙ୍କ ପୁଅ ଆଲୋକକୁ ମିଳୁଛି ବାରମ୍ବାର ଧମକ। ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ଶାସକ ଦଳର ଗୁଣ୍ଡା। ପୋଲିସ ସ୍ଥାନୀୟ ନେତାଙ୍କ ଇଙ୍ଗିତରେ କାମ କରୁଥିବା ଅଭିଯୋଗ କରିଛନ୍ତି ଆଲୋକ। ଏକ ଜମିବାଡ଼ି ବିବାଦରୁ ଆଲୋକଙ୍କ ଉପରେ ହୋଇଛି ବାରମ୍ବାର ଆକ୍ରମଣ। ହେଲେ ଥାନାରେ ଅଭିଯୋଗ କରିବାରୁ ପାଲଟା ଦୁର୍ବ୍ୟବହାର କରୁଛି ପଟାମୁଣ୍ଡାଇ ପୋଲିସ। ସବୁଠି ନିରାଶ ହେବା ପରେ ଏବେ ଆତ୍ମାହୁତି ଧମକ ଦେଇଛନ୍ତି ଆଲୋକ। ଯେତେବେଳେ ଅର୍ଗସ୍ ନ୍ୟୁଜ୍ରେ ମୋ ଖବର ପ୍ରସାରଣ ହେଲା, ପ୍ରସାରଣ ହେବା ଫଳରେ ମୁଁ ଗାଁକୁ ଯେତେବେଳେ ଯାଇଥିଲି, ବାପା ମାଆ ଗରିବ ଲୋକ ଆଜ୍ଞା, ବହୁତ କଷ୍ଟରେ ବଞ୍ଚୁଛନ୍ତି, ପରିବାରକୁ ଦେଖାଶୁଣା କିଏ କରିବ, ବାପା ମାଆଙ୍କୁ ଧମକ ଦିଆଯାଉଛି। ବିଜେଡ଼ିର ଯିଏ ଟାଣୁଆ ନେତା ବିଜୟ ବେହେରା ସାନଜରିଆ ସମବାୟ ସମିତିରେ କାମ କରୁଛନ୍ତି, ଏବଂ ତାଙ୍କୁ ଯେଉଁ ଗାଁର ଯେଉଁ ପ୍ରଶାସନିକ ଟାଣ ଟାଣ ନେତାଙ୍କୁ ଧରିକିନି ମୋତେ ଧମକାଧମକି କଲେ, ବାଟରେ ମାରିବା ପାଇଁ କହିଲେ ମାରିକିନି ଟିକ୍ ଟିକ୍ କରି ଖଣ୍ଡ ଖଣ୍ଡ କରିଦେବୁ, ଏବଂ ମୋତେ ବାଇକ୍ରେ ଛଡ଼ାଛଡ଼ି କଲେ ମୋବାଇଲ ମାରିଦେବା ପାଇଁ ମରଣାତ୍ମକ ଆକ୍ରମଣ ଯେଉଁ କରୁଛନ୍ତି, ମୁଁ ଆଜ୍ଞା ବହୁତ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛି। ମୁଁ ଏ ନେଇକିନି ଆମର କଲେକ୍ଟର ସମର୍ଥ ବର୍ମା ESP ନିବେଦନ ଦେଇ ଦରଖାସ୍ତ ମାଧ୍ୟମରେ ଜଣାଇଥିଲୁ, ଯୁବ କଂଗ୍ରେସ ଆମ ସତ୍ୟ ଭାଇଙ୍କ ସାହାଯ୍ୟରେ ଯାଇକି ଜଣାଇଥିଲୁ। ଆଜିକୁ 7 ଦିନ ପୁରିଗଲା, ନେଇକିନି କିଛି ନ୍ୟାୟ ମିଳିଲା ନାହିଁ। ମୁଁ ଏ ନେଇକିନି ସରକାରଙ୍କୁ ନିବେଦନ କରୁଛି, ଯଦି ଆଗାମୀ ଦିନରେ ମୋତେ ନ୍ୟାୟ ପ୍ରଦାନ ନ କରାଯିବ, ମୁଁ ନବୀନ ନିବାସ ଆଗରେ ନିଜକୁ ଆତ୍ମାହୁତି କରିବା ପାଇଁ ବାଧ୍ୟ ହେବି। ଗାଁରେ ପଦ୍ମଲୋଚନ ବେହେରାଙ୍କ ଜମି ବାଡ଼ିକୁ ନେଇ ଆଲୋକଙ୍କର ପାଟିତୁଣ୍ଡ ହୋଇଥିଲା, କଥା ପଟାମୁଣ୍ଡାଇ ଥାନାରେ ପହଞ୍ଚିଥିଲା। ହେଲେ ପଦ୍ମଲୋଚନ ଶାସକ ଦଳର ହୋଇଥିବାରୁ ତାଙ୍କ ଇଙ୍ଗିତରେ ହିଁ କାମ କରିଥିଲା ପୋଲିସ, ଆଉ ପଟାମୁଣ୍ଡାଇ ଥାନା ASI କରିଥିଲେ ଦୁର୍ବ୍ୟବହାର। ଏନେଇ ଆଲୋକ ଗତ ଜୁଲାଇ 28ରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟିଥିଲେ। ଏହାପରେ ପଡ଼ୋଶୀ ତଥା ସ୍ଥାନୀୟ BJD ନେତା ନିଜ ସହଯୋଗୀଙ୍କ ସହ ମିଶି ଆଲୋକଙ୍କ ପରିବାର ଉପରେ ଆକ୍ରମଣ କରିଥିଲେ। ଆଲୋକଙ୍କ ପୁରା ପରିବାର ଏବେ ଭୟଭୀତ। ସ୍ଥାନୀୟ ଅଞ୍ଚଳରେ ଆଲୋକ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ କାହିଁକି ତାଙ୍କୁ ଏଭଳି ହଇରାଣ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଆଲୋକ ଜଣେ ଭଲ ଷ୍ଟୁଡେଣ୍ଟ ଆଉ ଭଲ ପିଲା ବି, ପଟାମୁଣ୍ଡାଇ କଲେଜରେ ଇଂଲିଶ ଅନର୍ସରେ ଭଲ ରେଜଲ୍ଟ କରି ସେ ପାସ୍ ଆଉଟ୍ ହୋଇକି କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଥିଲେ, ଏବଂ ତାଙ୍କୁ ମିଥ୍ୟା ଅଭିଯୋଗ କରି ଫସାଇ ଦେଇଛନ୍ତି, ଯେଉଁଟାକି ସେ ବି କିଛି ଜାଣିନି ସେ ବିଷୟରେ। ଯେଉଁଭଳି ଭାବେ ଆଲୋକ ଉପରେ ମରଣାନ୍ତକ ଆକ୍ରମଣ ବାରମ୍ବାର କରାଯାଉଛି, ଆଲୋକ ଜଣେ କୃତି ଛାତ୍ର ପଟାମୁଣ୍ଡାଇ କଲେଜର, ଏବଂ ସେ ଇଂଲିଶ ଅନର୍ସର ଟପର୍ ଷ୍ଟୁଡେଣ୍ଟ, ସେ ଓଡ଼ିଶା ପ୍ରଶାସନିକ ସେବା ଏବଂ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଦେଉଛି। ଏଇଭଳି ଭାବେ ଯଦି ଛାତ୍ର ଉପରେ ଦିନକୁ ଦିନ ଆକ୍ରମଣ କରାଯାଏ, ତାହେଲେ ଗୋଟେ ଛାତ୍ର ସମାଜ ପ୍ରତି ଏହା ଏକ ନିନ୍ଦନୀୟ ଘଟଣା। ଆଜିର ଛାତ୍ର କାଲିର ଭବିଷ୍ୟତ। ଆଲୋକ ଆମ ଅଞ୍ଚଳର ଜଣେ ଗର୍ବ ଓ ଗୌରବ। ଆଗାମୀ ଦିନରେ ଯଦି ଆଲୋକ ନ୍ୟାୟ ନ ପାଏ, ତାହେଲେ ଆନ୍ଦୋଳନ ନିଶ୍ଚିତ ରୂପେ ଜିଲ୍ଲା ଏବଂ ରାଜ୍ୟରେ ବ୍ୟାପକ କରାଯିବ ବୋଲି ଯୁବ କଂଗ୍ରେସ ତରଫରୁ ଚେତାବନୀ। ଏଇଟା ପଟାମୁଣ୍ଡାଇ ପୋଲିସର ଭୂମିକାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କାହିଁକି ଅଭିଯୁକ୍ତଙ୍କୁ ଗିରଫ ନ କରି ଓଲଟେ ଗରିବଙ୍କୁ ହଇରାଣ କରୁଛି ପୋଲିସ? ଆଲୋକଙ୍କୁ ଦୁର୍ବ୍ୟବହାର କରିଥିବା ASIଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ପୋଲିସର ଏଭଳି କାର୍ଯ୍ୟକୁ ନେଇ କାହିଁକି ମୁହଁ ଖୋଲୁନାହାନ୍ତି କେନ୍ଦ୍ରାପଡ଼ା ଏସ୍ପି? ଜିଲ୍ଲାପାଳ ଏହି ପ୍ରସଙ୍ଗରେ କାହିଁକି ଚୁପ୍? ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଜଟିନ୍।